ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକାଠି ଧରା ପଡ଼ିଗଲେ ବୋଲି ପ୍ରେମୀ ଯୁଗଳ ଯୁବକଙ୍କ ପ୍ରାଇଭେଟ୍ କାଟିଦେଲେ ଯୁବତୀଙ୍କର ଘର ଲୋକ। ପ୍ରେମ ସମ୍ପର୍କକୁ ନେଇ ଏକ ବର୍ବରୁଚିତ ଘଟଣା ସାମ୍ନାକୁ ଆସିଛି। ପ୍ରେମୀ ଯୁଗଳଙ୍କୁ ଏକାଠି ଦେଖିବା ପରେ ଯୁବତୀଙ୍କ ଘର ଲୋକ ଯୁବକଙ୍କ ପ୍ରାଇଭେଟ୍ ପାର୍ଟ କାଟି ହତ୍ୟା କରିଛନ୍ତି। ତେବେ ଏହି ଘଟଣା ପରେ ମୃତ ଯୁବକଙ୍କ ଘର ଲୋକେ ଯୁବତୀଙ୍କ ଘର ସାମ୍ନାରେ ଅନ୍ତିମ ସଂସ୍କାର କରିଥିବା ଜଣାପଡ଼ିଛି। ତେବେ ପୁଲିସ ପହଞ୍ଚିଲା ବେଳକୁ ଶବ ପୋଡ଼ା ସରିଥିବାରୁ ଉଭୟ ପକ୍ଷର ଲୋକଙ୍କୁ ଗିରଫ କରାଯାଇଛି। 22 ବର୍ଷୀୟ ସୌରଭ କୁମାର ନିଜ ପ୍ରେମିକାକୁ ଦେଖା କରିବାକୁ ପଡ଼ୋଶୀ ଗାଁ ସୋନବରସାକୁ ଯାଇଥିଲେ। ତେବେ ଦୁହିଁଙ୍କୁ ଏକାଠି ଦେଖିବା ପରେ ଯୁବତୀଙ୍କ ଘର ଲୋକ ସୌରଭଙ୍କୁ ନିର୍ଧୁମ ପିଟିବା ସହ ପ୍ରାଇଭେଟ୍ ପାର୍ଟ ମଧ୍ୟ କାଟିଦେଇଥିଲେ। ଏହାପରେ ସୌରଭଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ନିକଟସ୍ଥ ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ଚାଲିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିବାରୁ ଏହି ସମୟରେ ଯୁବତୀଙ୍କ ଘର ଲୋକ ଫେରାର ହୋଇଯାଇଥିଲେ। ଏ ଘଟଣା ପରେ ସୌରଭଙ୍କ ପରିଜନମାନେ ଯୁବତୀଙ୍କ ଘର ଆଗରେ ଶବକୁ ଅନ୍ତିମ ସଂସ୍କାର କରାଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଶବଦେହ ସରିଥିଲା। ତେବେ ଉଭୟ ପକ୍ଷର ଲୋକଙ୍କୁ ଗିରଫ କରିଥିଲା ବେଳେ ଏବେ ଉକ୍ତ ଅଞ୍ଚଳରେ ପରିସ୍ଥିତି ଉଦ୍ବେଗଜନକ ରହିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ବିହାରର ମୁଜାଫରରେ ଘଟିଛି। ନିଶ୍ଚିତ ଭାବରେ ପ୍ରେମୀ ଯୁଗଳଙ୍କୁ ଯେତେବେଳେ ଦେଖିଛନ୍ତି ଘର ଯୁଗ ପ୍ରେମିକାକୁ, ତ ପ୍ରେମିକାକୁ ଦେଖା କରିବା ପାଇଁ ଯେତେବେଳେ ପ୍ରେମିକ ଯାଇଥିଲା ଘରକୁ, ତ ପ୍ରେମିକାର ଘର ଲୋକ ଯୁବକଙ୍କର ପ୍ରାଇଭେଟ୍ ପାର୍ଟ କାଟି ତାଙ୍କୁ ହତ୍ୟା କରିଛନ୍ତି, ଯାହା ବର୍ତ୍ତମାନକୁ ଖବରକୁ ନେଇ ବର୍ତ୍ତମାନ ତୁମୁଳକାଣ୍ଡ ସେ ଗାଁରେ ଘଟି ଚାଲିଛି। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ଲ ମ୍ୟାଟରକୁ ନେଇକି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଏଠି କାହାର ଭୁଲ କାହାର ଠିକ୍ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।